ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ 21। ମୋ ଉଦ୍ୟାନ ସାଥୀ ନର୍ସରୀରେ ମୁଁ ଆପଣଙ୍କୁ ଗୋଟେ ଇଏ ହେଲା ଥାକ ଟଗର। ଏ ଥାକ ଟଗର ଯଦି ମୋ ଉଦ୍ୟାନ ସାଥୀ ନର୍ସରୀରୁ ଆପଣ କିଣୁଛନ୍ତି, ତ କେମିତି ଲଗାଉଛନ୍ତି ତା ଉପରେ ଆପଣଙ୍କୁ ପଚାରୁଛନ୍ତି। ମୁଁ କ'ଣ କଲି, ତେଣୁ ମୋ ଉଦ୍ୟାନ ସାଥୀ ନର୍ସରୀ ଗୋଟେ ଗଛଟାକୁ ରିପୋର୍ଟିଂ କରିବି, କେଉଁ ଟାଇପ୍ର ଲଗାଉଛି ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଶିଖିଯିବେ ଯେ ଗଛ ରିପୋର୍ଟିଂ କେଉଁ ଟାଇପ୍ର କରାଯାଏ, ଗୋଟେ ପ୍ଲାଣ୍ଟ କିଣୁଛନ୍ତି କେଉଁ ଟାଇପ୍ର ଲଗେଇବେ। ତ ମୁଁ ବର୍ତ୍ତମାନ ଏଇ ଥାକ ଟଗର ଉପରେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଅନ୍ୟ ଗଛ ପାଇଁ ଅନ୍ୟ ପ୍ରକାର ହେଇପାରେ। ତେବେ ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁ ଥାକ ଟଗର ଗଛଟି ଲାଗିବ, ସେଥିପାଇଁ 1.5 ଫୁଟରୁ 1.5 ଫୁଟ ଗାତ ଖୋଳା ହେଇଛି ଏବଂ ସେଥିରେ ମାଟି ଖତ ସାଙ୍ଗରେ କିଛି ଅର୍ଗାନିକ୍ ଫର୍ଟିଲାଇଜର, ଯେଉଁଟାକି ନିମ ପିଡ଼ିଆ ଦିଆହେଉଛି ଉଇ ନ ଲାଗିବା ପାଇଁ, ଏବଂ ଡିଏପି ଆଉ ସୁପର ପଟାସ ବି ଦିଆହେଇଛି, ଯେଉଁଟାକି ମାଟିର ଉର୍ବରତା ବଢ଼ାଇବା ପାଇଁ। ପ୍ରଥମେ 6 ଇଞ୍ଚ ଲେବୁଲରେ ମାଟିରେ ମିଶାଯିବ। ଏବେ ସାର ଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଖତ ମାଟି ଉପରେ ପକେଇକି ଭଲ ଭାବେ ତାକୁ ମିଶ୍ରଣ କରିବା କର। ଏବେ ଖତ ଆଉ ମାଟି ଉପରେ ବର୍ତ୍ତମାନ ସାର ଗୁଡ଼ିକ ବର୍ତ୍ତମାନ ଦେଇଦେଲେ। ଖତ ମାଟିକୁ ଭଲ ଭାବେ ଆମେ ତାକୁ ମିଶାଇ ଦେବା। ଏବେ ଖତ ମାଟିକୁ ଆମେ ମିକ୍ସ କରିବା। ଏବେ ଖତ ମାଟି ଆଉ ସାର ସବୁ ମିଶା ହେଇଗଲା। ଏବେ ସେଇ ଯେଉଁ ଗାତ ଖୋଳା ହେଇଛି, ସେ ଗାତର ବର୍ତ୍ତମାନ ଅଧା, ମାନେ ହାଫ୍ ଖତ ମାଟି ମିଶା ଯେଉଁ ସାରଟା ସେଇଟା ଦିଆଯିବ। ବର୍ତ୍ତମାନ ଅଧା ପୂରଣ କରାଯିବ, କାହିଁକିନା ଗଛ ଯେତେବେଳେ ଲାଗେ, ନୂଆ ଗଛରେ କୌଣସି ସାର ଦିଆଯାଏନି, କେବଳ ଖତ ମାଟି ଦେଇ ଲଗାଯାଏ। ମୁଁ ଏଇଟା ଆପଣଙ୍କୁ ବୁଝାଉଛି, ଯେଉଁଟାକି ଖତ ମାଟି ଦେଇକି ଲଗାଇଲା ପରେ ଯେ କିଛି ଦିନ ପରେ ଯେଉଁ ଚେରଟା ଷ୍ଟ୍ରଙ୍ଗ ହେଲା ପରେ ଆମେ ତାକୁ କ'ଣ କରିଥାଉ, ସାର ଦେଇଥାଉ। ମୁଁ ଏଇଟା କ'ଣ ନୂଆ ପଦ୍ଧତି ଗୋଟେ କଲି, ଯେଉଁଟାକି ସାରଟା ଆମେ ଆଗେ ଦେଇଦେବା। ଯେତେବେଳେ ଗଛର ଚେରଟା ଯାଇକି ତଳ ପୋର୍ସନକୁ ଯିବ, ସେତେବେଳେ ଯାଇକି ତା'ର ମାଟିର ଉର୍ବରତାଟା ବଢ଼ିଥିବ। ଆମକୁ ଆଉ ପରେ ସାର ଦେବାକୁ ପଡ଼ିବନି ଆଉ ଗଛର ଯତ୍ନ ବି ନେବାକୁ ପଡ଼ିବନି, ଯାହାକି 6 ମାସ ପର୍ଯ୍ୟନ୍ତ ତା ପାଇଁ ଚିନ୍ତା ରହିବ ନାହିଁ। ଏବେ ମାଟି ଅଧା ପୂରଣ କରିବା। ବର୍ତ୍ତମାନ ଗାତର ବର୍ତ୍ତମାନ ଅଧା ବର୍ତ୍ତମାନ ହେଲା ଏ ଖତ ମାଟି ଆଉ ସାର ମିଶା ମାଟି। ବର୍ତ୍ତମାନ ଯେଉଁ ଗାତ ଖୋଳା ହେଇଥିଲା, ମିନିମମ୍ 6 ଇଞ୍ଚ ଲେବୁଲର ଏ ମାଟିଟି ବର୍ତ୍ତମାନ ଦିଆହେଲା, ଯେଉଁଟାକି ସାର ଦିଆହେଇଛି ମାଟି ଦେହରେ। ଏବେ ନର୍ମାଲ ମାଟି ଏବଂ ନର୍ମାଲ ଖତ, ଯେଉଁଟାକି ଖତରା କିଛି ରହିନଥିବ, ସେଥିରେ ମିଶି ବର୍ତ୍ତମାନ ଗଛଟି ଲଗାଇବା, ଯେଉଁଟାକି ଆମେ ଲଗାଇବା କଥା ସବୁବେଳେ। ଏଇ ଯେଉଁ ଖତ ମାଟି ଦିଆହେଲା, ସାର ଦିଆହେଲା, ଏବେ କ'ଣ କରାଯିବ? ପାଣି ପୁରା ଦେଇ ଦିଆଯିବ, ଯେତେ ଭରପୁର ପାଣି ଦେଇ ଦିଆଯିବ। କାହିଁକିନା ଆମେ ଯେତେବେଳେ ପାଣି ଦେଇକି 15 ଦିନ ଅପେକ୍ଷା କରିବାର ଥିଲା, କିନ୍ତୁ ଏବେ କ'ଣ କରିବା? ପାଣି ଆମେ ସଫିସିଏଣ୍ଟ ଦେଇଦେବା। ସେକେଣ୍ଡ ଟାଇମ୍ ଆଉ ପାଣି ଯେମିତି ଏବେ ପାଣି ଆମେ ଭଲ ଭାବରେ ଦେଇଦେବା, ଯେଉଁଟାକି ଆମର ଯେଉଁ ସାର ଦିଆହେଲା, ଖତ ଦିଆହେଲା, ମାଟି ଦିଆହେଲା, ସେ ଭଲ ଭାବେ ମେଲ୍ଟ ହେଇକି ତାରି ଦେହରେ ରହିବ। ଏବେ କେବଳ ଗୋବର ଖତ ଏବଂ ମାଟି ମିଶାଇକି ବର୍ତ୍ତମାନ ଆମେ ଗଛଟାକୁ ରିପୋର୍ଟିଂ କରିବା, ଯେଉଁଟାକି ଆମେ ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ କରିବା କଥା। ତ ସେଇଟା ମୁଁ କ'ଣ କଲି, ଅଧିକା ଗାତ ଖୋଳିକି ବର୍ତ୍ତମାନ ସେ ସିଷ୍ଟମ୍ କଲି, ଯେଉଁଟାକି ଖତ ସାର ମାଟି ଆଗେ ଦେଇ ଦେଇକି ମାଟିଟାକୁ ଉର୍ବରତା କରେଇଦେଲି। ଗଛର ଚେର ଯେତେବେଳେ ତଳକୁ ଯିବ, ମିନିମମ୍ 20 ଦିନ ପରେ ସେ ଜାଗା ଛୁଇଁବ। ସେତେବେଳକୁ ଯେଉଁ ଆମେ ସିଷ୍ଟମ୍ଟି କଲେ, ଆଉ ସାର ଦେବାକୁ ପଡ଼ିବନି। ମିନିମମ୍ 6 ମାସ ଚାଲିଯିବ, ସାର ଦେବାକୁ ପଡ଼ିବ ନାହିଁ। ତେବେ ମାଟି ଖତ ମିଶେଇକି ବର୍ତ୍ତମାନ ଚାରାକୁ ରିପୋର୍ଟିଂ କରିବା। ସେଥିପାଇଁ କ'ଣ କରାଯିବ? ଏଇ ଯେଉଁ ଥାକଟଗର ଗଛଟି ଆମେ ରିପୋର୍ଟିଂ କରିବା, ରିପୋର୍ଟିଂ କରିବା ପୂର୍ବରୁ ଏ ମାଟି ଦେଖନ୍ତୁ କେତେ ହାର୍ଡ଼ ଅଛି। ତ ସେଥିପାଇଁ କ'ଣ କରାଯିବ? ଆମେ ପାଣି ନେଇଛେ ଅଧା ବାଲ୍ଟି, ସେଇଥିରେ ଆମେ ବୁଡ଼େଇ ଦେବା। ତ ଦେଖନ୍ତୁ କେମିତି ଏୟାର ନେଉଛି। ଏ ଭୁରୁବି ଡାକୁଛୁ ମାନେ ଆପଣଙ୍କର ମାଟି ଶୁଖିଲା ଅଛି ବୋଲି ଜାଣିବେ। ତ ତାକୁ ପ୍ରଥମେ 20 ମିନିଟ୍ ଖଣ୍ଡେ ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ଦେଲା ପରେ ତାପରେ ଆମେ ତାକୁ ଗଛ ରିପୋର୍ଟିଂ କରିବା, ଯାହାଦ୍ୱାରା କି ମାଟି ଲାଗି ଯେଉଁ ଚେର ଥାଏ, ସେଇଟା ଭଲ ଭାବେ ସତେଜ ହେଇଯିବ। ଯାହା ବି ତା ଦୁର୍ବଳତା ଥିବ, ସତେଜ ହେଇଯିବ। ଏବେ କେବଳ ଖତ ଆଉ ମାଟିକି ବର୍ତ୍ତମାନ ମିଶାଇବା। କେବଳ ଖତ ମାଟି ଦେଇ ଆମେ ବର୍ତ୍ତମାନ ଲଗେଇବା ଚାରାଟିକୁ। କେବଳ ଖତ ମାଟି ମିଶା ହେଲା। ପୁଣି ଯେଉଁ ବର୍ତ୍ତମାନ ପାଣି ଢଳା ହେଇଥିଲା ସେ ବି ଶୁଖିଗଲାଣି। ତାରି ଉପରେ ବର୍ତ୍ତମାନ ଶୁଖିଲା ମାଟି ବର୍ତ୍ତମାନ ପକାଇବା। ପକାଇଲା ପରେ ଚାରାଟାକୁ ଲଗାଇବା। ଯେଉଁ ସାର ଦିଆହେଇଛି, ବର୍ତ୍ତମାନ ନୂଆ ଗଛ ଲାଗିଲା, ସାର ଦେଲେ ଚଳିବ ନାହିଁ, କିନ୍ତୁ ସେଟା କ'ଣ ଇଫେକ୍ଟ ପଡ଼ିବ ନାହିଁ, କାହିଁକିନା ଆମେ ବର୍ତ୍ତମାନ ସାର ଜାଗାକୁ ବର୍ତ୍ତମାନ ଚାରାଟାକୁ ଦେଉନେ। ଯେଉଁ ଚାରା ଲାଗିବ ସେଇଟା ଖତ ମାଟି ଉପରେ ହିଁ ରହିବ କେବଳ। ଏବେ ଗଛଟି ବର୍ତ୍ତମାନ 20 ମିନିଟ୍ ପାଣିରେ ପକାଇଲା ପରେ ଆଉ ଯେଉଁ ଖତ ମାଟିରେ ଗୋଟେ ଲେୟାର ଦିଆହେଲା, ଏବେ ଦେଖନ୍ତୁ କେତେ ନରମ ହେଇଗଲା। ଏ ଯେ ନରମ ହେଲା, ବର୍ତ୍ତମାନ ଆକୁ କାଢ଼ି ନେବା। ଭଲ ବି କାଢ଼ିଦେବା ତାକୁ। କିଛି ଚେର ମାଟି ଏଠି ବି ଢିଲା କରିଦେବା ଟିକେ, ଚେରଟାକୁ ଫ୍ରି କରାଇବା। ଜାକି ମାକି ଥାଏ ନା, ତାକୁ ଟିକେ ଫ୍ରି କରାଯାଏ। ଖତ ମାଟି ଲେୟାର ଦେଇ ସାରିଲା ପରେ ବର୍ତ୍ତମାନ ଚାରାଟି ବସେଇଲି। ବର୍ତ୍ତମାନ ମାଟି ଭର୍ତ୍ତି କରିବା। ବର୍ତ୍ତମାନ ଆଉ କିଛି ଦିଆଯିବନି, କେବଳ ଖତ ମାଟି ହିଁ ଦିଆଯିବ ଆଉ ପାଣି ଦିଆଯିବ। ବର୍ତ୍ତମାନ କୌଣସି ବ୍ରାଞ୍ଚରେ କଢ଼ ନାହିଁ। ତ ଯେଉଁ ଖାଦ୍ୟ ଆମେ ଦେଲୁ, ଦେଖେଇବି ପରେ କୌଣସି ଭିଡ଼ିଓରେ କେମିତି କଢ଼ ପୁଣି ବାହାରିବ। କଢ଼ କାହିଁକି ନାହିଁ ନା, କଢ଼ ଏଇଥିପାଇଁ ନାହିଁ, ଯେଉଁ ଚାରା ବେଗରେ ପ୍ଲାଣ୍ଟଟି ଲାଗିଥିଲା ଏ ତ କଲିମି କରାହେଇଥିଲା ନା, ଯେଉଁ ଖାଦ୍ୟ ଦିଆହେଇଥିଲା ସରିଯାଇଛି। ତେଣୁ ଆମେ ରିପୋର୍ଟିଂ ପରେ ପୁଣି ସେ ଖାଦ୍ୟ ପାଇବ, ପୁଣି କଢ଼ ଆସିବ। ଗାତର ଲେବୁଲ୍ କରିଦେଲେ ଆମେ ଏବେ ପାଣି ଦେବା। ସେ ପାଣିରେ କ'ଣ କରିବା ନା, ଏବେ ପାଣିରେ ଆମେ ଏଇ ସାଫ୍ ଫଙ୍ଗିସାଇଡ଼ କିଛି ମିଶାଇକି ପାଣି ଦେବା, କାହିଁକିନା ଯେଉଁ ଫଙ୍ଗଲ ଇନଫେକ୍ସନ୍ ଆଉ ଭୟ ରହିବ ନାହିଁ। 1 ଲିଟର ପାଣିରେ 2 ଗ୍ରାମ। ତ ମୁଁ ଏଠି ବର୍ତ୍ତମାନ 8 ଲିଟର ପାଖାପାଖି ନେଇଛି, ତ ବର୍ତ୍ତମାନ 16 ଗ୍ରାମ ହିସାବର ମିଶାଇବି। ଏଇଟା ସାଫ୍ ଫଙ୍ଗିସାଇଡ଼। ଏବେ ସାଫ୍ ଫଙ୍ଗିସାଇଡ଼ ଦେଇଦେବା। ଗଛ ଉପରେ ବି ସ୍ପ୍ରେ କରିଦେବା ଟିକେ, କାହିଁକିନା ସେ ଆମର ଫଙ୍ଗିସାଇଡ଼ ମାନେ ସବୁଆଡ଼େ ଦେଇହେବ। ନର୍ସରୀରୁ ଚାରା ନେଉଥିଲେ କେଉଁ ଟାଇପ୍ର ରିପୋର୍ଟିଂ କରାଯାଏ, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇଲି। ତ ଭିଡ଼ିଓରେ ଆପଣ ବୁଝିପାରୁଥିବେ କେଉଁ ଟାଇପ୍ର ଗଛ ଲାଗିଲା। ପତ୍ର ଉପରେ ବି ଟିକେ ଦେଇଦେବେ। ଗଛର ପୁରା ତାକୁ ସାଫ୍ ଫଙ୍ଗିସାଇଡ଼ ଟିକେ ଭଲକି ସ୍ପ୍ରେ କରିଦେଇଥାନ୍ତେ, ମୁଁ ଟିକେ ଛିଞ୍ଚିଦେଲି। ବାସ୍, ସବୁଆଡ଼ୁ ସେଫ୍ ପାଇଲେ ଗଛଟା ଆଉ ମରିବାର କୌଣସି ଚାନ୍ସ ନାହିଁ। ବର୍ତ୍ତମାନ ସାଫ୍ ଫଙ୍ଗିସାଇଡ଼ରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର କରିବେ। ମୋ ଚ୍ୟାନେଲଟି ନୂଆ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ବଟନ୍ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରତ୍ୟେକ ଥର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଲୋଡ଼୍ କରିବି ଆପଣ ପ୍ରଥମେ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।